ନମସ୍କାର, ମୁଁ ଆଶାଲତା ପାଣିଗ୍ରାହୀ, ବ୍ୟାଙ୍କ କଲୋନୀ, ପାରଳାଖେମୁଣ୍ଡିରୁ କହୁଛି। ଆଜି ପବିତ୍ର ବିଜୟା ଦଶମୀରେ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମା ଦୁର୍ଗତିନାଶିନୀ ଦୁର୍ଗା ଆପଣଙ୍କ ପରିବାରକୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ, ଏହି ମୁଁ କାମନା କରୁଛି। ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି ମୋର ଏକ କବିତା। କବିତାର ଶୀର୍ଷକ ହେଲା ମାଆଙ୍କୁ ନିବେଦନ। ଜଗତ ଜନନୀଙ୍କ ଆଗମନୀ ବାର୍ତ୍ତା ନେଇ ପହଞ୍ଚିଲାଣି ଋତୁ ଶରତ। ପୃଥିବୀ ରାଣୀ ହେଲେଣି ସଜ, ବୁକୁରେ ତାଙ୍କ ପଡ଼ିବ ମାଆଙ୍କ ପାଦ। ପ୍ରାନ୍ତରେ ଶସ୍ୟ କ୍ଷେତେ ଶୈଳେ ଗାଲିଚା ସବୁଜ ବିଛାଇ ଦେଲେ, ମାଆଙ୍କ ଶ୍ରୀଅଙ୍ଗେ ନ ଲାଗୁ, ନ ଲାଗୁ, ନ ହଉ କ୍ଲେଶ, ଶ୍ରୀପଦ କମଳେ ନ ଲାଗୁ ଘାତ। ପଦ୍ମ କୁମୁଦରେ ଭରା ସରସୀ କରନ୍ତି ଦୁର୍ଗତ ନାଶିନୀଙ୍କ ଆବାହନୀ। ଅପରୂପ ସମ୍ଭାର କାଶତଣ୍ଡିର ବିଲହୁଡ଼ା ଆଉ ନଈ ପଠାରେ ମୃଦୁମଳୟରେ ଦୋହଲି ଦୋହଲି ସତ ସତେଅବା କରନ୍ତି ମାଙ୍କ ସ୍ୱାଗତ ରୂପେଲି ଚାମରେ। ମା, ତୁମେ ବିଜେ ହୁଅ ଶାରଦୀୟ ଘଟେ, ପୂଜା ମଣ୍ଡପେ। ଶାରଦୀୟର ଏ ନବରାତ୍ରେ ଘେନ ମା ପୂଜା ଅର୍ଘ୍ୟ ନଅଟି ରୂପେ। ତୋଷିତ ହୁଅ ମା ଓଁ ହ୍ରୀଂ କ୍ଲୀଂ ବୀଜ ମନ୍ତ୍ରେ, ଆବିର୍ଭୂତ ହୁଅ ନାରାୟଣୀ ଓ ଶକ୍ତି ରୂପେ। ପଡ଼ିବ ନାହିଁ ମା ଖୋଜିବାକୁ ତୁମକୁ ମହିଷାସୁରକୁ ବିଜନେ ଅବା ଗିରିକନ୍ଦରେ। ଘଟିଛି ଆଜି ମଣିଷର ନୈତିକ ବିପର୍ଯ୍ୟୟ, ବିବେକ, ଆଦର୍ଶ ଓ ଚେତନାର ଅବକ୍ଷୟ। କାମ, କ୍ରୋଧ, ଦ୍ୱେଷର ମହିଷା ଆଜି ଲୁକ୍କାୟିତ ହୋଇ ରହିଛି ଆମରି ଭିତରେ। ତୁମ ନିଶ୍ୱାସର 49 ପବନେ, ତୁମ ତ୍ରିନେତ୍ରର ଅଗ୍ନି ସ୍ଫୁଲିଙ୍ଗେ ପୋଡ଼ି ଜାଳି କରିଦିଅ ମା ପାଉଁଶ ମଣିଷ ଭିତରର ମହିଷାକୁ। ଶାନ୍ତି ବିରାଜୁ ମା ଏ ଧରା ବକ୍ଷେ, ଶାନ୍ତି ବିରାଜୁ ଏ ଧରା ବକ୍ଷେ ବକ୍ଷେ। ଧନ୍ୟବାଦ।